ଲାଗିଥିଲା ଆମର ଭଗବାନ ଗୁରୁ, ଭଗବାନ ଗୁରୁ ବିନୟ ଯାଇଛନ୍ତି। ଆଜି ଯିଏ ବିଜେତା ସେ ଭଗବାନ ଗୁରୁଙ୍କ ସହିତ ଲଢ଼େଇ କରିବ, ସଂଗ୍ରାମ କରିବ, ଯୁଦ୍ଧ କରିବ। ଯଦି ବଳ ଥିବ ଶିଳ୍କ ବଡ଼, ଯଦି ଜ୍ଞାନ ଥିବ ଶିଳ୍କ ବଡ଼। ସବୁଠୁ ବଡ଼ କଥା ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ ଯେ ଆପଣମାନେ କାଲିଠାରୁ ଆସିକି ଏଇ ଆମ ବସଲା ବଳରାମ ପ୍ରସାଦ ବସଲା ସାହିରେ ଅଭିନୟ କରିବା ପାଇଁ ଆସିଥିଲେ। ଆପଣଙ୍କୁ କିଛି ତ୍ରୁଟି କରିଛନ୍ତି ନା ତାଙ୍କ ବ୍ୟବହାର ଆପଣଙ୍କୁ ଖରାପ ଲାଗିଛି? ମୁଁ ପ୍ରଥମେ ଏହାର ମନ୍ତବ୍ୟ ନେବାକୁ ଚାହିଁବି। ପାଲିମାଳି ମାନେ ଆସିବା ଠାରୁ ସାର ଏପର୍ଯ୍ୟନ୍ତ ଯାକେ ଯାହା ହେଇଛି, ଯାହା ଶାନ୍ତି ଶୃଙ୍ଖଳା ହେଇଛି ସାର, ଭଲ ସେହି ପ୍ରଶ୍ନ ମୁଁ ପଚାରିବି ଆମର ବଳରାମ ପ୍ରସାଦ ମ୍ୟାନେଜର ବନ୍ଧୁକୁ। ବଡ଼ ସୌଭାଗ୍ୟର କଥା ଯେ ଏ ଟୁର୍ଣ୍ଣାମେଣ୍ଟ, ତେଣୁ ମୁଁ ଭାବିଥିଲି ଯେ କୌଣସି ପ୍ରକାର ଅପ୍ରୀତିକର ଘଟଣା ହେବ, କିନ୍ତୁ ଯାହା ହେଉ କୌଣସି ପ୍ରକାର ଅପ୍ରୀତିକର ଘଟଣା ନହୋଇ ଶାନ୍ତି ଶୃଙ୍ଖଳାର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମର ଦର୍ଶକ ଦର୍ଶିକା ଦେଖିଛନ୍ତି। ଆଉ ଆମେ କଳାକାର ହିସାବରେ ଯେଉଁ ସମୟରୁ ଆସିଛୁ, ଖାଇବା ପିଇବାଠୁ ଯାବତୀୟ ଜିନିଷ ନେଇ କିଛି ପ୍ରକାର ଅସୁବିଧା ହେଇଗଲା, ସବୁ ପ୍ରକାର ଅସୁବିଧା ହେଇଗଲା। ଆପଣମାନେ ଖୁସି ତ? ଆଜ୍ଞା, ଆମେ ବି ଖୁସି। ଖାଲି ଫଳାଫଳ ଫଳାଫଳ ତ ଲଢ଼େଇ ଚାଲିଥିଲା, ଭୀମ ଦୁଃସାହସିନୀ ଯୁଦ୍ଧ ହୁଏ, ଏ ଲଢ଼େଇ ବି ସେଇଭଳିଆ ସଂଘର୍ଷପୂର୍ଣ୍ଣ ହେଇଛି। ଦେଖୁଥିବେ ଦର୍ଶକ ବନ୍ଧୁମାନେ, ମା ବଳମାନେ ଦେଖୁଥିବେ, କଳାକାର ବନ୍ଧୁମାନେ ବି ଦେଖୁଥିବେ ଦର୍ଶକ, ଏ ଲଢ଼େଇ ପୁରା ସଂଘର୍ଷପୂର୍ଣ୍ଣ ଲଢ଼େଇ ହେଇଛି। ଘାତ ପ୍ରତିଘାତ ଭିତରେ ଆମେ ଚାଲିଛି, ଆପଣମାନେ ଯାଇ ଦେଖିବେ ମଜା ନେଉଛନ୍ତି, କିନ୍ତୁ ବିଚାର କଲାବେଳକୁ ଆମେ ଛାତି ଫରି ଯାଉଛୁ। ସେଇଭଳିଆ ପରିସ୍ଥିତି ଆଜି ବହୁତ ନାଚ ସୁନ୍ଦର ହେଇଛି। ମୁଁ ତ କଳାକାରମାନଙ୍କୁ ଧନ୍ୟବାଦ ଦେବି, ଏଇ ଦଣ୍ଡ ପରମ୍ପରାକୁ ଆପଣମାନେ ବଞ୍ଚାଇ ରଖିଛନ୍ତି। ହାରିବା ଜିତିବା ବଡ଼ କଥା ନୁହେଁ, ଆଜି ଯିଏ ହାରି ସିଏ କାଲି ଜିତିବ। ଭାରତ ତ ବିଶ୍ୱକପ୍ରୁ ହାରିଗଲା, ନାଇଁ ସବୁ ମ୍ୟାଚ୍ ଜିତି ଶେଷ ଫାଇନାଲରେ ବି ହାରିଗଲା, କିନ୍ତୁ ହାରିବା ଜିତିବା ହେଉଛି ବୀରର କର୍ତ୍ତବ୍ୟ। ହାରିବା ଦେଲେ ଜିତିବା ଆସେ, ଜିତିବା ଦେଲେ ବି ହାରିବା ଆସେ, ତେଣୁ ଇଏ ସଂଘର୍ଷପୂର୍ଣ୍ଣ ଚାଲେ। ଏହା ଭିତରେ ଆମର ଏଇ ସଂଘର୍ଷପୂର୍ଣ୍ଣ ଭିତରେ ଆପଣମାନଙ୍କର ବଳରାମ ପ୍ରସାଦ 141 ନମ୍ବର ଅଧ୍ୟାୟ ରଖି ଦ୍ୱିତୀୟ ସ୍ଥାନରେ ଥିବା ବେଳେ 143 ନମ୍ବର ରଖି ବାରିଙ୍ଗାଳି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥିବ ପଚାରିପାର, ତେଣୁ ଆଜିର ବିଜେତା ଏବଂ ଆଗାମୀ ଦିନର ବିଜେତା ପୁଣି ଏ ମଞ୍ଚରେ ଆଜି ଦଣ୍ଡ ପାଦ ନୃତ୍ୟ ପୁଣି ଆରମ୍ଭ ହେବ, 8ଟାରୁ ଆରମ୍ଭ ହେବ। ଆପଣ ସାତ ସୁତା କଳାକାରମାନଙ୍କୁ ରେଡି କରନ୍ତୁ, ଖାଇବା ପିଇବା ରୋଷେଇ କରିକି ଦିଅନ୍ତୁ, ତେଣୁ 8 ଆରମ୍ଭ ହେବ, ଯେମିତି ସବୁ ବିଷୟ ଗୁଡ଼ିକ କରିବା ପାଇଁ ସୁଯୋଗ ମିଳିବ ଆମକୁ, କଳାକାରମାନଙ୍କୁ ସୁଯୋଗ ଦେବା।